ଏପରିକି ଗଲାଣି ସ୍ମାର୍ଟ ସିଟି ସୌନ୍ଦର୍ଯ୍ୟକରଣ। ରାଜପଥଠୁ ଆରମ୍ଭ କରି ଗଳିକନ୍ଦି ଦିନେ ହସି ଉଠୁଥିଲା, ମାତ୍ର ଏବେ ଶ୍ରୀହୀନ ହେବାକୁ ବସିଲାଣି ସହର। ନା ପୁନରୁଦ୍ଧାର ହେଉଛି ନା ପଦକ୍ଷେପ ନିଆଯାଉଛି। ହକି ବିଶ୍ୱକପ୍ ସମୟରେ ଭୁବନେଶ୍ୱରରେ ସୌନ୍ଦର୍ଯ୍ୟକରଣ ପାଇଁ ନାନା କିସମର ଗଛଲତାଠାରୁ ଆରମ୍ଭ କରି ବିଭିନ୍ନ କଳାକୃତି କରାଯାଇଥିଲା କୋଟି କୋଟି ଟଙ୍କା ବିନିମୟରେ। କିନ୍ତୁ ଏବେ କଳାକୃତି କଥା ନ କହିଲେ ଭଲ। ଦିନ ଥିଲା ଆପୋଲୋ ପାଖରେ ଥିବା ମତ୍ସ୍ୟକନ୍ୟା ଆକର୍ଷିତ କରୁଥିଲା, ମାତ୍ର ଏବେ ଏହା ବିରୂପ ହୋଇପଡ଼ିଛି। ଏହାରି ପାଖରେ ଥିବା ବିଭିନ୍ନ ରାଶିର ପ୍ରତିକୃତି ଅବସ୍ଥା ମଧ୍ୟ ସମାନ। ଏହାର ଚାରିପଟେ ଗଛଲତା ଉଠିଯାଇଥିବା ବେଳେ ଏହାର ସଫେଇ କରାଯାଉନି କି ରଙ୍ଗ କରାଯାଉନି। ଖାଲି ସେତିକି ନୁହେଁ, ଏଜି ଛକରେ ଥିବା ବାବା ସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ନିକଟରେ ସୌନ୍ଦର୍ଯ୍ୟକରଣ କରାଯିବା ସହ ୱାଟର ଫାଉଣ୍ଟେନ୍ କରାଯାଇଥିଲା, ଏବେ ତାହା ଅଚଳ ହୋଇପଡ଼ିଛି। ଏହାସହ ମାଷ୍ଟର କ୍ୟାଣ୍ଟିନ୍ରେ କରାଯାଇଥିବା ଆଇ ଲଭ୍ ଭୁବନେଶ୍ୱର ମଧ୍ୟ ଭୁଶୁଡ଼ି ଗଲାଣି। ଏସବୁକୁ ଦେଖି ମନେ ହେଉଛି ସତେ ଯେମିତି ଏମାନଙ୍କୁ ନିଜ ଦାୟିତ୍ୱ ନିଜେ ନେବାକୁ ଛାଡ଼ି ଦିଆଯାଇଛି। ବିଭାଗଗୁଡ଼ିକ ମଧ୍ୟରେ ତାଳମେଳର ଅଭାବ ହେଉ ବା ଅଧିକାରୀଙ୍କ ଅବହେଳା, ପରିଣାମ ଭୋଗୁଛି ରାଜଧାନୀର ସୌନ୍ଦର୍ଯ୍ୟ ବୋଲି କହିଛନ୍ତି ସାଧାରଣ ଲୋକ। ସୌନ୍ଦର୍ଯ୍ୟକରଣ କରିବାଟା ଠିକ୍, ଯେହେତୁ ବିଶ୍ୱକପ୍ ମ୍ୟାଚ୍ ହେଉଛି ଆମର ଏଠି, କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ତା'ର ରେସ୍ପନ୍ସିବିଲିଟି କେହି ନେଉନାହାନ୍ତି। ନା ସରକାରୀ କାମଲ ଧରିବା ଆମେ ଡାଲ ଯେଉଁ କଥା ଅଛି ଆମର, ନା BMC ନେଉଛି ନା BDA ନେଉଛି। ରାତି ଅଧିକା କାମ ହେଲା, ସେ କାମକୁ କିଏ ତଦାରଖ ବି କଲେନି। ମେଣ୍ଟେନାନ୍ସ କଥା ତ ଛାଡ଼ନ୍ତୁ, ତାପରେ ଭୁଲି ହିଁ ଗଲେ। ଯେମିତି ଗୋଟେ ମୋ ସାଇକେଲ ଯୋଜନା କଲେ, ସେ ସାଇକେଲର ଅବସ୍ଥା କ'ଣ ବର୍ତ୍ତମାନ ଆମେମାନେ ଦେଖୁଛେ। ଯଦି ରକ୍ଷଣାବେକ୍ଷଣ କରାଯାଏ ଜିନିଷ ଠିକ୍ ରହିବ, ଆଉ ପଇସା କାହିଁ ଖର୍ଚ୍ଚ ହେବ? ତେଣୁ ଯଦି ନଷ୍ଟ ହେବ ପୁଣି ଆହୁରି ଆଉ ଥରେ ପୁଣି କାମ କରିବେ, ଆଉ ଥରେ କାମ କଲେ ଆହୁରି ଅଧିକା PC ବର୍ତ୍ତମାନ ଖାଇବେ। ତେଣୁ କେବଳ ଏଠି ଓଡ଼ିଶା ସରକାର ଏବଂ ଯେଉଁ ପ୍ରଶାସନିକ ଅଧିକାରୀ ଅଛି, ତାଙ୍କର ଉଦ୍ଦେଶ୍ୟ ରହୁଛି କେବଳ PC ଖାଇବା, ସେଥିପାଇଁ ରକ୍ଷଣାବେକ୍ଷଣର କୌଣସି ବ୍ୟବସ୍ଥା ନାହିଁ। ଅନ୍ୟ ପକ୍ଷରେ ରାଜଧାନୀର ଅନେକ ଫୁଟପାଥ ବି ଜବରଦଖଲରେ ରହିଛି, ତା ପ୍ରତି କାହାର ବି ଧ୍ୟାନ ନାହିଁ। ବାହାର ରାଜ୍ୟରୁ ଲୋକମାନେ ଆସି ରାସ୍ତାରେ ବ୍ୟବସାୟ କରିବା ଆରମ୍ଭ କରିଦେଇଛନ୍ତି, ଯାହାକୁ ନେଇ ଟ୍ରାଫିକ୍ ସମସ୍ୟା ମଧ୍ୟ ଦେଖିବାକୁ ମିଳୁଛି। BMC ଏବଂ BDA ପକ୍ଷରୁ ବିଭିନ୍ନ ଯୋଜନା କରାଯାଉଛି, ଆଉ ଏସବୁ କେବଳ ଯୋଜନାରେ ରହିଯାଉଛି। ସୌନ୍ଦର୍ଯ୍ୟକରଣ ପାଇଁ ଲୋକଙ୍କ ଟିକସ ଟଙ୍କାକୁ ବ୍ୟବହାର କରାଯାଉଛି, ଏବଂ ଯାହା ଏବେ ରକ୍ଷଣାବେକ୍ଷଣ ଅଭାବରୁ ନଷ୍ଟ ହେବାକୁ ବସିଲାଣି। ଉଜୁଡ଼ି ଗଲାଣି ସ୍ମାର୍ଟ ସିଟିର ସୌନ୍ଦର୍ଯ୍ୟ, ନା ଏହାର କିଏ ମରାମତି କରୁଛି ନା ପୁନରୁଦ୍ଧାର। ଏନେଇ ବିଭାଗୀୟ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ମଧ୍ୟ ପ୍ରତିକ୍ରିୟା ମିଳିପାରିନାହିଁ। ସ୍ଥାନ ପାଲଟିଛି ଭୁବନେଶ୍ୱର ମହାନଗର ନିଗମ। କେବେ ସ୍ମାର୍ଟ ସିଟି ପୁଣି ତାର ସୌନ୍ଦର୍ଯ୍ୟ ଫେରିପାଇବ, ତାହାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଦିତ୍ୟ ପଣ୍ଡାଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।